ସଣ୍ଡେ ସକାଳୁ ଉଠୁ ଉଠୁ ବହୁତ ଭୋକ। ମୁଁ ଆଉ କିଛି ନ ଭାବିକି ଆଗେ ଏଇ ଚକୋପାଇଟା ଖାଇଦେଲି। ତାପରେ ଭାବିଲି ସଣ୍ଡେଟା କିଛି ଟିକେ ସ୍ପେଶାଲ୍ ନ କଲେ କ'ଣ ହେବ, ସେଥିପାଇଁ ସକାଳୁ ସକାଳୁ ପୁରା ଗରମା ଗରମ ଘୁଗୁନି କରିଦେଲି। ଆଉ ତାପରେ ଟିକେ ଚକୁଳି। ଚକୁଳି ସାଙ୍ଗରେ ଘୁଗୁନି ଆପଣଙ୍କୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ବି ଚକୁଳି ସାଙ୍ଗରେ ଘୁଗୁନି ଭଲ ଲାଗେ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲଞ୍ଚରେ ତ ଆଜି ବହୁତ ସାରା ଖାଇବା ହେଇଥିଲା। ଭାତ, ଛତୁ ତରକାରୀ, ସକାଳର ମଟର ତରକାରୀ, ଦହି ଭେଣ୍ଡି ଆଉ ଛେନାପୋଡ଼, ଆଉ ଲାଷ୍ଟକୁ ମୋର ଫେଭରାଇଟ୍ ହବ କି ଉଲଟନ୍ ପୁଲଟନ୍। ଦେଖନ୍ତୁ 2 ମିନିଟ୍ ପରେ ଏଇ ଅବସ୍ଥା, ପୁରା ଥାଳି ଫାଙ୍କା। ଅନଉ ଅନଉ ସନ୍ଧ୍ୟା ହେଇଗଲା, ପୁଣି ଭୋକ ହେଲା। କ'ଣ କରିବି, ଦେଖିଲି ଘରେ ଗୋଟେ କୁରକୁରେ ପ୍ୟାକେଟଟା ପଡ଼ିଥିଲା। ଆଉ ତାକୁ କାହିଁକି ଛାଡ଼ିବି, ଖାଇଦେଲି। ଆଉ ତାପରେ ଟିକେ ବୁଲିବାକୁ ପଳେଇଲି। ବୁଲିକି ଆସିଲା ବେଳକୁ ମ୍ୟାଡ଼ାମ୍ ଜଣେ ମୋତେ ଆଜି ରୋଷେଇ କରିକି ଦେଇଦେଲେ ଖାଇବା ପାଇଁ ରାତିରେ। ଦେଖନ୍ତୁ ଏଇଟା ହେଉଛି ସେ ଖାଇବା, ବିରିୟାନୀ ଆଉ କଚୁମ୍ବର। ବିରିୟାନୀ ଦେଖିକି ତ ମୁଁ ପୁରା ଖୁସି। ଆଉ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇପଡ଼ିଲି। ବାଏ ବାଏ।